ନମସ୍କାର ଦୋସ୍ତ। ଆପଣଙ୍କୁ ମିଳୁଥିଲେ ସେଇ ଟାଇମ୍ ଆପଣଙ୍କ ପାଖରେ ଟୋଟାଲି ବିତି ଯାଇଅଛି। ତ ସେଇ ସମୟରେ ଟାଇମ୍ର ବହୁତ ସର୍ଟେଜ୍। ସେଥିପାଇଁ ଯେକୌଣସି ଜିନିଷ ଆମେ ନୂଆ ଭାବୁଛୁ କିମ୍ବା ନୂଆ କରିବା ପାଇଁ ଚେଷ୍ଟା କରୁଛୁ, ଆଗାର ଚେଷ୍ଟା ଯଦି ବି କରୁଛୁ, କ'ଣ କରୁଛୁ, କିଛି ଦିନ ପାଇଁ, ୟାନି କି ଯଦି ଆମେ 30 ଡେ ତାକୁ ଫିଲ୍ଅପ୍ କରୁଛୁ, ୟାନି 30 ଡେର ଟାର୍ଗେଟ୍ ନେଉଛୁ, 30 ଡେର ମ୍ୟାକ୍ସିମମ୍ ଆମକୁ 15 ଡେଜ୍ ପର୍ଯ୍ୟନ୍ତ ଟାର୍ଗେଟ୍ ଆମର ପୁରା ହେଇଯାଉଛି ଆଉ ତା ପ୍ଲସ୍କୁ ଯାଉନାହିଁ। କାହିଁକିନା ଆମର କରିବା ଜିନିଷ, ୟାନି କି କରିବାରଟା ଆମକୁ ମାନେ କ'ଣ କରିବା, ଡିମୋଟିଭେଟ୍ କରାଇ ଦେଉଛୁ। ତ ଏଇସବୁ କାରଣରୁ କିମ୍ବା ଆମର ନିଜର ଟାର୍ଗେଟକୁ ପୁରା କରିବାକୁ ହେଲେ ଆଉ ନିଜର ଟାର୍ଗେଟ୍ ସହିତ ନିଜକୁ ଚାଲିବାକୁ ଆମକୁ ଏନାକି କନଫିଡେଣ୍ଟ ଦରକାର। ଯେବେ ବି ମୁଁ ମୋ ଲାଇଫରେ ଭାବେ ମୁଁ କ'ଣ କରିବି, କ'ଣ ନାହିଁ, ମୁଁ ଏମିତି ବହୁତ ଏମିତି ମୋର ସାଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ସେଇ ବାଟରେ ଯାଇକି ଯେଉଁମାନେ ସକ୍ସେସ୍ ପାଇଛନ୍ତି, ସେମାନଙ୍କୁ ବହୁତ ମୁଁ ଏମିତି ପଚାରେ କିମ୍ବା ଫଲୋ କରେ। ତ ସେମାନେ କହନ୍ତି, ତ ହେଇଯାଏ, ମାନେ ମେହନତ କରିବା ଦରକାର ଆଉ ମେହନତରେ ଆମକୁ ଗୋଟେ ପାଦ ପାଦ ଆଗେଇବା ଦରକାର। ଯଦି ଆମେ ଅନ୍ୟମାନଙ୍କୁ ଫଲୋ ନ କରିବା କିମ୍ବା ଆମର ଶିଖିବାନି କିମ୍ବା କୌଣସି ଜିନିଷ ଆମେ ଫଲୋ କରିବାନି, ତ ଆମର ଭବିଷ୍ୟତ ନା କିଛି ହେଇପାରିବ ନାହିଁ। ସେଥିପାଇଁ ନିଜଠୁ, ୟାନି କି ଏଇ ବୟସର ଇନକମ୍ କରିବା କିମ୍ବା ଏଇ ବୟସର ଆଗକୁ ବଢ଼ିବା, ଏଇ ବୟସରୁ ସବୁ କିଛି କରିବା ଆମ ପାଇଁ ସମ୍ଭବ ବି ହେଇପାରେ, କାହିଁକିନା ଆମକୁ ସେତିକି ମେହନତ କରିବା ଦରକାର। ୟାନି କି ମେହନତ ସେଇ ଜାଗାରେ କର ଯୋଉଟାକି ଫ୍ୟୁଚର ସହିତ କିମ୍ବା ଭବିଷ୍ୟତ ସହିତ ଯୋଉଟାକି ସଂଯୋଗ ଥିବ, ସେଇଟାରେ ମେହନତ କର। ଆଗର ଯଦି ଫ୍ୟୁଚର ସହିତ ଯୋଉଟାକି ସମ୍ଭବ ନାହିଁ, ଯୋଉଟାକି ମାନେ ସଂଯୋଗ ନାହିଁ, ଯୋଉଟାକି ଭବିଷ୍ୟତ ପାଇଁ ସଂଯୋଗ ନାହିଁ, ତ ସେଇ କାମ ବିଲକୁଲ କରନ୍ତୁ ନାହିଁ। କାହିଁକିନା ଏବେ ଟାଇମ୍ ଅଛି। ଯଦି ଆପଣ ଯେଉଁ କାମ ବି କରୁଛନ୍ତି, ସେଇ କାମରେ ଯଦି ଆପଣଙ୍କୁ ଭଲ ବି ଲାଗୁନାହିଁ କିମ୍ବା ଆପଣଙ୍କୁ ଟାଇମ୍ ମିଳୁନାହିଁ, ତୁରନ୍ତ ସେ କାମକୁ ଛାଡ଼ି ଦିଅ। ମୁଁ ନା ବହୁତ ଥର ସେମିତି କରେ। ଆଗର ମୁଁ ଯେଉଁ କାମ କରେ ନା, ଯଦି ସେଇ କାମରେ ଯଦି ମୋର କିଛି ଟାଇମ୍ ମିଳେ ନାହିଁ ନା, ମୁଁ ସେ କାମ ଟୋଟାଲି କରେ ନାହିଁ। ୟାନି କି ମୋତେ ଟାଇମ୍ ଦରକାର। ଯାହା ଯଦି ମୁଁ 8 ଘଣ୍ଟା ଡ୍ୟୁଟି କରିବି, ମାନେ 8 ଘଣ୍ଟା ପରେ ବି ମୋତେ ଟାଇମ୍ ଦରକାର, କାହିଁକିନା 8 ଘଣ୍ଟା ପରେ ଏକ୍ସଟ୍ରା ଆହୁରି ମାନେ 6-7 ଘଣ୍ଟା ନିହାତି ଟାଇମ୍ ମୋତେ ଦରକାର। ସେଥିପାଇଁ ମୁଁ ଯେକୌଣସି କାମ ତ ଯେବେଠୁ ମୁଁ, ୟାନି କି ଯେବେଠୁ ମୁଁ ଘରୁ ବାହାରିଛି କିମ୍ବା ଯେବେଠୁ ମୋର ମାନେ ଲାଇଫ୍ ଜର୍ଣ୍ଣି ଷ୍ଟାର୍ଟ କରିଛି, ସେବେଠୁ ଏବେ ପର୍ଯ୍ୟନ୍ତ, ୟାନି କି କେବଳ ମୁଁ ଏତିକି 8 ଘଣ୍ଟା ଡ୍ୟୁଟି କରେ। 8 ଘଣ୍ଟା ପରେ ମୋର ଯେତିକି ସମୟ ରହେ, ମାନେ ଏକ୍ସଟ୍ରା ପ୍ଲାନିଂ କରେ ମୁଁ, ମାନେ ଭବିଷ୍ୟତ ପ୍ଲାନିଂ। ୟାନି କି ମୋର ଯେତିକି ସବୁ ଫ୍ୟାମିଲି ଅଛନ୍ତି, ଯେଉଁମାନେ ଏବେ ବି ଅଛନ୍ତି ମୋ ସହିତ, ତ ସେମାନଙ୍କ ପାଇଁ ବି କିଛିଟା ମୁଁ ପ୍ଲାନିଂ କରେ ଆଉ ସେମାନଙ୍କ ପାଇଁ ବି କିଛିଟା ମୁଁ କରେ। ତ ସେଥିପାଇଁ ସବୁ କିଛି ଟାଇମ୍ ଅନୁସାରେ ନିର୍ଭର କରେ ଆଉ ଟାଇମ୍କୁ ଯଦି ଆମେ ଭଲରେ ମ୍ୟାନେଜ୍ କରିବା, ତ ନିଜର ପରିବାର, ନିଜର ଲାଇଫ୍ ଆଉ ନିଜେ ବି ଆପଣମାନେ ଖୁସିରେ ରହିପାରିବେ।